ଫାଇନାଲି ବହୁତ ଦିନ ପ୍ରୋକାଷ୍ଟିନେସନ୍ କଲା ପରେ I have decided to start YouTube. ମୁଁ ଜାଣିନି, ମୁଁ ଲିଟରାଲି ଜାଣିନି କେମିତି କ'ଣ କରାଯିବ, କ'ଣ କେଉଁଠୁ ଷ୍ଟାର୍ଟ କରିବି, ମୋତେ କିଛି ଆଇଡ଼ିଆ ନାହିଁ। ବସ୍ ଷ୍ଟାର୍ଟ କରିଦେଇଛି, ବାକି ଦେଖାଯାଉ। I will figure it out. ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁରୁ ଗାଁର ଏଇ ଛୋଟ ରାସ୍ତା। ଏବେ ମୁଁ ଯାଉଛି ଅଫିସ। ବର୍ତ୍ତମାନ ଟାଇମ୍ ହେଇଛି 9:53। I am headed towards office. ଭାଇ, ମୋତେ ଲିଟରାଲି ଲାଗୁଥିଲା ବ୍ଲଗିଂ ହେଉଛି, ହଁ, ବସ୍ କ୍ୟାମେରା ଉଠେଇକି କହିବା ଷ୍ଟାର୍ଟ କରିଦବ, ବସ୍ ବନିଗଲ ତୁମେ ବ୍ଲଗର। ବଟ୍ ଆକ୍ଚୁଆଲି ଯେତେବେଳେ ମୁଁ କରିବା ଷ୍ଟାର୍ଟ କରୁଛି, ଏବେ ରିଅଲାଇଜ୍ କରୁଛି ଭାଇ, ଆକ୍ଚୁଆଲି ଏଇଟା ସହଜ ନୁହଁ। ସବୁଦିନ ସକାଳୁ ଉଠି ଗୋଟେ ଡେ ସିଡ୍ୟୁଲ୍ କରିବା, ପ୍ଲାନିଂ କରିବା ଯେ ମୋତେ ଆଜି ସୁଟ୍ କରିବାର ଅଛି, ଆଉ ସେଇ ଆକର୍ଡିଙ୍ଗଲି ସୁଟ୍ କରିକି ଫିର୍ ତାକୁ ଭଏସ୍ ଓଭର୍ କିମ୍ବା ଏଡ଼ିଟିଂ ବଗେରା କରିବା ଛୋଟ ଜିନିଷ କଥା ତ ଡେଫିନେଟଲି ମୋତେ ଲାଗୁନି। ଏବେ ମୋତେ ଫିଲ୍ ହେଉଛି ଭାଇ, କୌଣସି ବି ଜବ୍, କୌଣସି ବି ପ୍ରଫେସନ୍, କୌଣସି ବି କାମ ମାନେ ଇଜି ନୁହଁ। ତମେ ସେ ଜିନିଷ ଯେତେ ଯାଏଁ କରିନ, ତମକୁ ରିଅଲାଇଜ୍ ହଉଥିବ, ତମେ ଭାବୁଥିବ ଯେ ହଁ, ସେଇଟା ତ କ'ଣ ହିଁ, ଏଇଟା ତ ବେଶୀ ବଡ଼ କଥା ନୁହଁ, କେହି ବି କରିଦେବେ। ବଟ୍ ଆକ୍ଚୁଆଲିରେ ସେଟା ସେତେ ମାତ୍ରାରେ ସତ ନୁହଁ। ଆପଣ ଯେତେବେଳେ ସେଇ ଜିନିଷ, ଏକ୍ଜାକ୍ଟଲି ସେଇ ଜିନିଷ କରିବା ଷ୍ଟାର୍ଟ କରନ୍ତି, ସେତେବେଳେ ରିଅଲାଇଜ୍ ହୁଏ ଯେ ଭାଇ, ସେ ଜବ୍, ସେ କାମ ବି ଇଜି ନୁହଁ ଭାଇ, ସେ କାମ ବି ଡେଫିନେଟଲି ଇଜି ନୁହଁ। ଆଉ ଏଇଟା ମୋର ପ୍ରଥମ ବ୍ଲଗ୍ ହିସାବରେ ତ ମୁଁ ଜାଣିନି କେମିତି କ'ଣ ଆରମ୍ଭ କରିବି। ମୋତେ ଏଡ଼ିଟିଂ ବଗେରାର ବି ଆଗରୁ କେବେ ଆଗରୁ ମୋତେ ଆକ୍ଚୁଆଲି ମୋତେ ଏଡ଼ିଟିଂ ବଗେରା ବି କିଛି ଆସେନି। ମୁଁ ପୁରା ନ୍ୟୁ ଏସବୁ ଜିନିଷକୁ ନେଇକି। ହୋପଫୁଲି ଫିଗର ଆଉଟ୍ କରିନେବି ଧୀରେ ଧୀରେ, ଶିଖିବି ଧୀରେ ଧୀରେ। ଆକ୍ଚୁଆଲି ଯେତେବେଳେ ମୁଁ ଜବ୍ କରିବା ଷ୍ଟାର୍ଟ କଲି, ସେତେବେଳେ ମୋର ଡେଲି ସିଡ୍ୟୁଲ୍ ଏଇଆ ଥାଏ ଯେ ସକାଳୁ ଉଠ, ଫେର ନିଜ କାମ ସାରିକି ଫେର ଅଫିସ ପାଇଁ ବାହାରି ପଡ଼, ଅଫିସରେ କାମ କରିକି ଫେର ଘରକୁ ଆସ। ଘରକୁ ଆସିଲା ବେଳକୁ ତୁମେ ଅଲରେଡି ଟାୟାର୍ଡ ବଗେରା ହେଇଯାଇଥାଅ, ତ ତାପରେ ଆଉ କିଛି କରିବାକୁ ହିଁ ଇଚ୍ଛା ହୁଏନି। କରିବାକୁ ଇଚ୍ଛା ହବନି ତ ଡେଲି କାମ କଲା ବେଳକୁ ଲାଇଫଟା ମୋନୋଟୋନସ୍ ଭଳିଆ ଲାଗିଲା। ତେଣୁ ଭାବିଲି କିଛି ଜିନିଷ ଅଦର ଦାନ୍ ଜବ୍ କିଛି ଜିନିଷ ଯଦି ଷ୍ଟାର୍ଟ କରେ, ହୁଏତ ସେଥିରୁ ବହୁତ କିଛି ଶିଖିବାକୁ ବି ମିଳିବ, କିଛି କ୍ରିଏଟିଭ୍ ସାଇଡ୍ ବି ମେ ବି ଏକ୍ସପ୍ଲୋର କରିବି। ଆଉ ଆମ ଫ୍ୟାମିଲିରେ ତ ସେମିତି କେହି ଆଗରୁ ଏ ଦୁନିଆରେ ୟୁଟ୍ୟୁବ ବଗେରା କିଛି ବି ସେଭଳିଆ ପ୍ରଫେସନ ତ କେହି କରିନଥିଲେ। ମୁଁ ହିଁ ବୋଧେ ଫାର୍ଷ୍ଟ ଯିଏକି ଏ ଡିସିସନ ନେଇଛି। କାରଣ ନର୍ମାଲି ବ୍ରାଉନ ହାଉସ ହୋଲ୍ଡରେ ଏମିତି ଥାଏ, ପ୍ୟାରେଣ୍ଟସ୍ ମାନେ ୟୁଜୁଆଲି ଆଲାଉ କରନ୍ତିନି ପିଲାଙ୍କୁ ଯେ ତୁମେ ପାଠ ଲାଇନରୁ ଛାଡ଼ିକି ତୁମେ କୌଣସି କାମ କର ଯୋଉଥିରେ ଅନସର୍ଟେନିଟି ବେଶୀ ଅଛି, ଯୋଉଥିରେ ସକ୍ସେସ ରେଟ୍, ଇଭିନ୍ ଦୋ ଏବେ ଏଜୁକେସନରେ ବି ସକ୍ସେସ ରେଟ୍ ଏତେ ହାଇ ନାହିଁ କି ତୁମେ ପାଠ ପଢି ସାରିଲା ପରେ ବି ଗୋଟେ ଭଲ ଷ୍ଟେବୁଲ ଜବ୍ ପାଇ, ସେଥିରେ ବି ପ୍ରୋବାବିଲିଟି ରହୁଛି ଯେ ତମେ ଜବ୍ ପାଇପାର, ନ ବି ପାଇପାର। ଗ୍ୟାରେଣ୍ଟି ସେମିତି କିଛି ନାହିଁ ଯେ ତମେ ଜବ୍ ପାଇବ ହିଁ ପାଇବ। ପ୍ରାଇଭେଟରେ ବି ଯେତିକି ଷ୍ଟ୍ରଗଲ ଅଛି, ଗଭର୍ଣମେଣ୍ଟରେ ବି ସେତିକି ଷ୍ଟ୍ରଗଲ। ଯେତିକି ପୋଷ୍ଟ ବାହାରୁଛି, ପିଲା ତାଠୁ 8 ଗୁଣା 10 ଗୁଣା ଅଧିକ ପିଲା। ତ ଜଣେ କେମିତି କମ୍ପିଟ୍ କରିବ ସେ ଦୁନିଆରେ? କିଛି ଏଇ ବଳି ଥିଲା ଯେମିତି କି ୟୁଟ୍ୟୁବ ବଗେରା, ଇନଷ୍ଟାଗ୍ରାମ ବଗେରା, ସେଥିରେ ବି ଏବେ ବହୁତ ସାରା କ୍ରିଏଟର, ଇନଫ୍ଲୁଏନ୍ସର ହାରିକା, ସେଥିରେ ବି ଏତେ ମାତ୍ରାରେ କମ୍ପିଟିସନ ହେଇଗଲାଣି ଯେ ସେଥିରେ ବି ତୁମେ ସର୍ଭାଇଭ କରିବା କିମ୍ବା ଷ୍ଟାଣ୍ଡ ଆଉଟ୍ କରିବା ଆଜିକାଲିକା ଟାଇମରେ ବହୁତ ମୁସ୍କିଲ ହେଇଗଲାଣି। ଆଉ ତେଣୁ ଦେଖାଯାଉ କେତେ ଦୂର ଯାଉଛି। ବଟ୍ ଆମେ ନିହାତି ନିଜର ଲିମିଟକୁ ପୁସ୍ କରିବା କଥା। ନିଜର ଯାହା ବେୟଣ୍ଡ ତୁମକୁ ଲାଗୁଛି ତୁମେ ଏଇ ଜିନିଷ କରିପାରିବ, ତାଠୁ ନିହାତି ଆମେ ଅଧିକ ଚେଷ୍ଟା କରିବା କଥା ଯେ ତାଠୁ କେମିତି ଆମେ ତୁମକୁ କେବେ ଫିଲ୍ ନ ହୁଏ ଯେ ମୋ ନିଜ ପୋଟେନ୍ସିଆଲ ଯେତିକି ଥିଲା, ମୁଁ ସେତିକି କରିପାରିଲିନି। ତେଣୁ ମୋର ଆକ୍ଚୁଆଲି ଆଗରୁ ଗୋଲ, ମାନେ ମତେ ଲାଗେ କି ପ୍ରତିବର୍ଷ ନା ତମକୁ ନିଜକୁ ଅପଗ୍ରେଡ କରିବାର ହିଁ ଅଛି। ଯେ ତୁମେ ଆର ବର୍ଷ ଯେମିତି ଥିଲ, ତୁମେ ଏ ବର୍ଷ ବି ଯଦି ଏ ବର୍ଷ ସରୁ ସରୁ ତୁମେ ହିସାବରେ ହିଁ ନେକ୍ସଟ ଇୟରକୁ ଯାଉଛ, ତାହେଲେ ଡେଫିନେଟଲି ତୁମେ କିଛି ପ୍ରତିବର୍ଷ ଆମକୁ ନିଜକୁ ଅପଗ୍ରେଡ୍ କରିବାର ଅଛି। ଏ ବର୍ଷ ଯାହା ଜିନିଷ ତୁମେ ନେକ୍ସଟ ଇୟର, ଏ ବର୍ଷ ଯାହା ତୁମେ କିଛି ଆଚିଭ୍ କଲ, ନେକ୍ସଟ ଇୟର ବି ତୁମର ସେତିକି ସର୍ଟେନ୍ ଗୋଲ୍ ରହିବାର ଅଛି ଯେ ମତେ ଏଇ ଜିନିଷ କରିବାର ଅଛି। ହୁଏତ ତୁମର ଏକ୍ଜାକ୍ଟଲି ସେ ଗୋଲ୍ ଆଚିଭ୍ କରିନପାର, କିନ୍ତୁ ତାକୁ ଛାଡ଼ିକି ବି ତ ତୁମେ, ଜୀବନ ବହୁତ ଛୋଟ ଭାଇ, କିଏ ଜାଣେ କାଲି କଣ ହେଇଯିବ, କାଲି ଆମେ ଥିବା ନଥିବା। ତ ଯେତିକି ଦିନ ଯାଏଁ ବଞ୍ଚିଛେ, ଆଟଲିଷ୍ଟ ଆମେ ନିଜର 100% ଦବା। ଆମକୁ ଯାହା ଲାଗୁଛି ଆମେ, ଭାଇ, ତମକୁ ଯାହା ଯଦି ଲାଗୁଛି ତୁମେ ଏଇ ଜିନିଷ ତୁମେ ଷ୍ଟାର୍ଟ କର, ଆଜିଠୁ ଷ୍ଟାର୍ଟ କର। ଆଉ ମୋର ବି ଗୋଟେ ଜିନିଷ, ଗୋଟେ ଖରାପ ଖରାପ ସାଇଡ୍ ହେଲା କି ମୁଁ ବସ୍ ପ୍ରୋକାଷ୍ଟିନେଟ୍ କରେ, ବଟ୍ ଆକ୍ଚୁଆଲି ଏକ୍ଜିକ୍ୟୁସନ୍ ମୋର ଜିରୋ। ତେଣୁ ବହୁତ ଜିନିଷ, ଯୋଉ ଜିନିଷ ଲାଗେ କି ହଁ, ଏ ଜିନିଷ ହୁଏତ ମୁଁ କରିପାରିଥାନ୍ତି, କିନ୍ତୁ ପରେ ଏ ଜିନିଷ ରିଗ୍ରେଟ୍ ତମକୁ ଫିଲ୍ ହବ ଯେ ମତେ ଲାଗୁଥିଲା ମୁଁ ଏ ଜିନିଷ କରିପାରିବି, ବଟ୍ ତୁମେ ତାର ଆଉଟପୁଟ୍ ଡରରେ ତୁମେ କେବେ ଷ୍ଟାର୍ଟ ହିଁ କଲନି। ଯାହା ଫଳରେ କିଏ ଜାଣେ, ତୁମେ ସେ ଜିନିଷ ଏକ୍ସପ୍ଲୋର କରିଥିଲେ, ସେ ଜିନିଷ ଟ୍ରାଏ କରିଥିଲେ, ହୁଏତ ତୁମେ ବେଶୀ ଖୁସି ଥାନ୍ତ କି ତୁମେ ଆଉ ଗୋଟେ ପର୍ସପେକ୍ଟିଭ କି ଆଉ ଗୋଟେ ଆଙ୍ଗେଲ ବି ତୁମର ଏକ୍ସପ୍ଲୋର କରିପାରିଥାନ୍ତ। ବଟ୍ ସେ ଫେଲ୍ ହବା ଡରରେ କି ତାର ଆଉଟପୁଟ୍ ଭଲ ନ ଆସିବା ଡରରେ ତୁମେ କେବେ ଷ୍ଟାର୍ଟ ହିଁ କଲନି। ଯାହା ଫଳରେ କଣ ହେଲା ନା ତୁମେ ଏକ୍ଜିଷ୍ଟିଂ ଲାଇଫରେ ତୁମ କମ୍ପ୍ଲେନକୁ ନେଇକି ହିଁ ତୁମେ ଜୀବନଟା ବିତେଇ ଦେଲ। ତେଣୁ ୟେସ୍, ଗୋଟେ ଛୋଟ ଜିନିଷ କହିବି, ସମସ୍ତେ ନିଜକୁ ପୁଶ୍ କର to be a better person, to be a better human being, ତାକି ତୁମକୁ ପରେ ଯେତେବେଳେ ତମେ ପଛକୁ ମୋଡ଼ିକି ତୁମ ଜର୍ଣ୍ଣିକୁ ଦେଖ, ତାକି ତୁମକୁ କେବେ ରିଗ୍ରେଟ ଫିଲ୍ ନ ହୁଏ ଯେ यार, मैं कर सकता था लेकिन मैंने कोशिश नहीं की। ଚେଷ୍ଟା କର, ନିଜର 100% ଦିଅ। ବାକି ହେବା ନ ହେବା ତ ସେଟା ତ କେହି ଜାଣିନାହାନ୍ତି, କଣ ହବ କଣ ନ ହବ। ବଟ୍ କିଏ ଜାଣିଲା, ଯଦି ସେ 1% ଚାନ୍ସରେ ବି ତୁମେ ସେଥିରେ ପଳେଇ ଆସ, ତାହେଲେ ଡେଫିନେଟଲି ତୁମେ ଲାଇଫରେ କିଛି ବଡ ହୁଏତ ଆଚିଭ୍ କରିପାର। ତେଣୁ ମୋର ଏଇଆ ହିଁ ଆଡଭାଇସ୍ ରହିବ ବଡ ସାନ ଭାଇ ହିସାବରେ କି ଚେଷ୍ଟା କର। ଲାଇଫରେ ସବୁ ଜିନିଷ, ତମକୁ ଯୋଉ ଜିନିଷ ବି ଲାଗୁଛି ତୁମେ କରିପାରିବ, ବାସ୍ ଚାଲ। ଫଳର ଆଶା ରଖିବ, ଏଣ୍ଡରେ ଲାଷ୍ଟକୁ ଡିସଆପଏଣ୍ଟ ହିଁ ହବ। ତୁମେ ଯଦି ବେଶୀ ହିଁ ଏକ୍ସପେକ୍ଟେସନ ରଖିଦେଇଥିବ ଯେ ମୁଁ ଏଇଆ ଏଇଆ, କାଲି ରାତିକି ମୋର ଏଇଆ ହେଇଯିବ, ମୋ ପକେଟକୁ ଏତିକି ପଇସା ପଳେଇ ଆସିବ, ମୋର ଏତିକି ସବସ୍କ୍ରାଇବର ପଳେଇ ଆସିବ, ମୋର ଏତିକି ଫଲୋଅର ଗେନ୍ ହେଇଯିବେ, ତ କାଲି ଯଦି ସେ ଜିନିଷ ନହେଲା, ତମେ ଫିର ଡିସଆପଏଣ୍ଟ ହେଇକି ଲାଷ୍ଟକୁ ସେ ଜିନିଷ କ୍ୱିଟ୍ ହିଁ କରିଦବ। ତେଣୁ ବାସ୍ ସେତିକି ହିଁ କହିପାରିବି, ଆରମ୍ଭ କରିଚାଲ ଯେକୌଣସି ବି ଜିନିଷ।